হ্যালো ফ্রেন্ডস, গুড মর্নিং, জয় জগন্নাথ। ভিডিওটি আমার রকি কহিবে গুড মর্নিং, গুড মর্নিং চলে রকি। হ্যাঁ, এই রকি কহিলা এই গুড মর্নিং কি আরে ইয়ার ইয়ে নি না না পারে পারে রকে পারে বা বা ইয়ারে ସେ କିଛି କହିପାରୁ ନାହିଁ, କିଛି କହି ଆସୁନି, ତାକୁ ପାଟି ଖୋଲିନି, ସେ ଖାଲି ଦେଖୁଛି। ହେଲା ଫ୍ରେଣ୍ଡସ, ମୁଁ ଆଜି ବହୁତ ହାପି, କାହିଁକି ଜାଣିଛନ୍ତି ନା? ଆଜି ମୋର 100 ସବସ୍କ୍ରାଇବ୍ ହେଇଯାଇଛି ଅଲରେଡ଼ି, ସେଥିପାଇଁ ମୁଁ ବହୁତ ଖୁସି। ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ଭଲ ପାଇବା ଥାଉ, ମୋ ଉପରେ ସପୋର୍ଟ କରନ୍ତୁ ପ୍ଲିଜ। ଭିଡ଼ିଓ ଟିକେ ଦେଖୁଛନ୍ତି କିନ୍ତୁ ଆପଣମାନେ ଟିକେ ଲାଇକ୍ସ କମେଣ୍ଟ ତ ଗୋଟେ ପିଆରଏସ୍ କରନ୍ତୁ ପ୍ଲିଜ। ସେମିତି ଭଲ ପାଇବା ଥାଉ, ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ବର୍ତ୍ତମାନ ଟାଇମ୍ ଅଲରେଡ଼ି ହେଇଗଲାଣି 8, ଆମେ ଯାଉଛୁ କମ୍ପାନୀ ଯାଉଛୁ। ପ୍ଲିଜ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମ୍ପାନୀର କେମିତି କାମ ହେଉଛି। ଦେଖିବା କାମ କେମିତି ହେଉଛି, କମ୍ପାନୀ ପାଖାପାଖି ପହଞ୍ଚିଗଲେ। ଖରା ବି ଆଜି ଏତେ ହେଇନି, ଜଷ୍ଟ ଏବେ ଟିକେ ଟିକେ ଜଷ୍ଟ ଖରା ହେଉଛି।